पढ़िब बाइबलर लेखक किए एवं ସେହି लेखक केमिति बाइबल अध्ययन କରିବାକୁ କହିଛନ୍ତି ତାହା ଗୋଟିଏ ଖ୍ରୀଷ୍ଟ ବିଶ୍ୱାସୀ ନିତାନ୍ତ ଜାଣିବା ଆବଶ୍ୟକ ଅଟେ। ବାଇବଲର ଲେଖକ କିଏ? ବାଇବଲର ଲେଖକ ପରମେଶ୍ୱର ଅଟନ୍ତି। ବାଇବଲର ଲେଖକ ପରମେଶ୍ୱର ଏହା କ'ଣ ବାଇବଲ ସ୍ପଷ୍ଟ କରେ କି? ଆମ୍ଭେମାନେ ଗୋଟିଏ ବାକ୍ୟ ପଢ଼ିବା ଦ୍ୱାରା ବାଇବଲର ଲେଖକ କିଏ ସେ ବିଷୟରେ ସ୍ପଷ୍ଟ ଭାବରେ ଜାଣିପାରିବା। ପ୍ରଥମ କରନ୍ତୀୟ 14:33 ଓଡ଼ିଆ ବାଇବଲରେ ଏହିପରି ଲେଖା ଅଛି, କାରଣ ଈଶ୍ୱର ବିଶୃଙ୍ଖଳାର ଈଶ୍ୱର ନୁହନ୍ତି, ମାତ୍ର ଶାନ୍ତିର ଈଶ୍ୱର। ଓଡ଼ିଆ ବାଇବଲର ଏହି ବାକ୍ୟରେ କୌଣସି ସ୍ଥାନରେ ଲେଖକ ଶବ୍ଦ ଲେଖା ହୋଇନାହିଁ, କିନ୍ତୁ ଆମ୍ଭେମାନେ କେଜେବି ଇଂରାଜୀ ବାଇବଲ ପଢ଼ିବା ଦ୍ୱାରା ସ୍ପଷ୍ଟ ହୋଇପାରିବା। କେଜେବି ଇଂରାଜୀ ବାଇବଲରେ ଏପରି ଲେଖା